ପ୍ରଶ୍ନ ନମ୍ବର ପାଞ୍ଚ ରହିଛି, ଜଗନ୍ନାଥଙ୍କ ଅଧର ଛୁଇଁଥିବା ମାଳର ନାଁ କ'ଣ? ଜଗନ୍ନାଥଙ୍କ ଅଧର ଛୁଇଁଥିବା ମାଳର ନାଁ କ'ଣ? ଅପ୍ସନ୍ ଏ ଅଧରମାଳ, ଅପ୍ସନ୍ ବି ଗଭା, ଅପ୍ସନ୍ ସି ଚନ୍ଦ୍ରିକା, ଅପ୍ସନ୍ ଡି ଓଳମାଳ। ପୁଣି ଥରେ କହି ରଖୁଛୁ, ପ୍ରଶ୍ନ ନମ୍ବର ପାଞ୍ଚ ହେଉଛି, ଜଗନ୍ନାଥଙ୍କ ଅଧର ଛୁଇଁଥିବା ମାଳର ନାଁ କ'ଣ? ଅପ୍ସନ୍ ଏ ଅଧରମାଳ, ଅପ୍ସନ୍ ବି ଗଭା, ଅପ୍ସନ୍ ସି ଚନ୍ଦ୍ରିକା ଆଉ ଅପ୍ସନ୍ ଡି ଓଳମାଳ। ଅର୍ଗସ୍ ଆପ୍ ମାଧ୍ୟମରେ ଆପଣ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ସୌଭାଗ୍ୟଶାଳୀ ବିଜେତାଙ୍କ ତାଲିକାରେ ନିଜ ନାଁକୁ ମଧ୍ୟ ସାମିଲ କରନ୍ତୁ।